କରି 17 ମିନିଟ୍ 17 ହେବା ଦୁଇଟା ଆଗ ଦି ଅଛି ଦୁଇଟା ବାଡ଼ି ଆଗ ଦି ଅଛି 17 ନେଉଛି। 8 ଭୋଜି କରି 20 ମିନିଟ୍ 10 ଭୋଜି କରି 12 ମିନିଟ୍ ତାକେ ଦେ କରବା ଭୁଲ କରିଛୁ 9 ବଜିକିରି 30 ମିନିଟ୍ ବେଲେ ଘଣ୍ଟାଟା ଆଗଡ଼େ ଯିବା ଏତ୍କି ଥିବା। दस बजे करी 30 मिनिट ताके दे ताके से पंचू को पाँच बजे करी 5 मिनिट 5 बजे करी जानलो तो आखे